ବଲିଉଡ ଅଭିନେତ୍ରୀ କିମ୍ ଶର୍ମା ତାଙ୍କ ଲଭ୍ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଉ ଦିନକ ପରେ ନିଜର 43ତମ ଜନ୍ମଦିନ ପାଳିବେ କିମ୍। ସୁପରହିଟ୍ ଫିଲ୍ମ ମୋହବତୀ ଜରିଆରେ ସେ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ତାଙ୍କର ଚୁଲବୁଲି ଅନ୍ଦାଜ ଲୋକଙ୍କୁ ଭାରି ଭଲ ଲାଗିଥିଲା। ଲୋକେ ତାଙ୍କୁ ଖୁବ୍ ସହଜରେ ଗ୍ରହଣ କରିନେଇଥିଲେ, କାରଣ ମୋହବତରେ ତାଙ୍କ ଆକ୍ଟିଂ ଜବରଦସ୍ତ ଥିଲା। ସମସ୍ତେ ଭାବିଥିଲେ ଯେ ବଲିଉଡ଼ରେ ଜଣେ ସଫଳ ଅଭିନେତ୍ରୀ ହେବେ ବୋଲି, କିନ୍ତୁ ସେପରି ହୋଇନଥିଲା। କିମ୍ ତାଙ୍କ ଜୀବନରେ ବାରମ୍ବାର ପ୍ରେମରେ ପଡ଼ିଛନ୍ତି, କିନ୍ତୁ କାହା ସହ ବେଶୀ ସମୟ ଧରି ସେ ସ୍ଥିର ହୋଇ ରହିପାରି ନାହାନ୍ତି। ଏବେ ବି କିମ୍ ତାଙ୍କ ଫିଗରକୁ ମେଣ୍ଟେନ୍ କରି ରଖିଛନ୍ତି। 1980 ମସିହା ଜାନୁଆରୀ 21ରେ ମହାରାଷ୍ଟ୍ରର ଅହମ୍ମଦନଗରରେ କିମ୍ଙ୍କ ଜନ୍ମ। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି କିମ୍ ମିସେଲ ଶର୍ମା। ପ୍ଲସ୍ ଟୁ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ସେ ମଡେଲିଂ ଦୁନିଆରେ ଏଣ୍ଟ୍ରି କରିଥିଲେ। କିମ୍ ପ୍ରଥମେ ଏକ ଆର୍ଟ ଶୋ କରିଥିଲେ। 2000 ମସିହାରେ ସେ ଫିଲ୍ମ ମୋହବତେ ସହ ବଲିଉଡ଼ରେ ଡେବ୍ୟୁ କରିଥିଲେ। ଅଭିନୟ କମ୍ ବ୍ୟକ୍ତିଗତ ଜୀବନକୁ ନେଇ ଅଧିକ ଚର୍ଚ୍ଚାରେ। ଫିଲ୍ମ ମୋହବତେ ସମୟରେ କିମ୍ ଭିଜେ ୟୁଡି ଓରଫ ଯୁଧିଷ୍ଠିରଙ୍କୁ ଡେଟ୍ କରୁଥିଲେ ତାଙ୍କ ସହ, କିନ୍ତୁ ତାଙ୍କ ସମ୍ପର୍କ ବେଶୀ ଦିନ ଧରି ଚାଲିନଥିଲା। 2000 ରୁ 2007 ପର୍ଯ୍ୟନ୍ତ କିମ୍ଙ୍କ ନାଁ କ୍ରିକେଟର ଯୁବରାଜ ସିଂଙ୍କ ସହ ଯୋଡ଼ା ଯାଇଥିଲା। ଉଭୟ ଉଭୟଙ୍କୁ ଡେଟ୍ କରୁଥିଲେ, କିନ୍ତୁ ପରେ ଉଭୟଙ୍କ ରାସ୍ତା ଅଲଗା ହୋଇଯାଇଥିଲା। 2008ରେ କିମ୍ ସ୍ପେନ୍ କଳାକାର କାର୍ଲୋସଙ୍କ ପ୍ରେମରେ ପଡ଼ିଥିଲେ, କିନ୍ତୁ 2010ରେ ସେମାନଙ୍କର ବ୍ରେକଅପ୍ ହୋଇଥିଲା। ଏହାପରେ ସେ ଅଲି ପଞ୍ଜାନୀଙ୍କୁ ବିବାହ କରିଥିଲେ। ୨୦୧୬ ମସିହାରେ କିନ୍ତୁ ଉଭୟ ଛାଡ଼ପତ୍ର ନେଇଥିଲେ। ଏହାପରେ କିମ୍ ଇଣ୍ଡିଆ ପଳାଇ ଆସିଥିଲେ। ଇଣ୍ଡିଆ ଆସିବା ପରେ କିମ୍ ତାଙ୍କଠୁ 4 ବର୍ଷ ସାନ ହର୍ଷବର୍ଦ୍ଧନ ରାଣେଙ୍କୁ ଡେଟ୍ କରିଥିଲେ। ଦୁଇ ଜଣ ଏକା ସାଙ୍ଗରେ ବହୁତ ଥର କ୍ୟାମେରା ସାମ୍ନାରେ ନଜର ଆସିଛନ୍ତି। ବେଳେବେଳେ ଏମିତି ଲାଗୁଥିଲା ଯେ କିମ୍ ତାଙ୍କ ଲାଇଫକୁ ଏନ୍ଜୟ କରୁଥିଲେ ନା ତାଙ୍କ ମନପସନ୍ଦ ମୁତାବକ ପୁଅ ତାଙ୍କୁ ମିଳୁନଥିଲା। ପୁଣି 2021ରେ ତାଙ୍କୁ ଜଣେ ନୂଆ ପ୍ରେମୀ ମିଳିଯାଇଛନ୍ତି। ସେ ହେଲେ ଟେନିସ୍ ତାରକା ଲିଆଣ୍ଡର ପେସ୍। ଲିଆଣ୍ଡରଙ୍କ ସହ ତାଙ୍କର ଫଟୋ ଏବେ ସୋସିଆଲ ସାଇଟ୍ରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।